किशोर चंद्रनंद चंपू रचयिता होती कविसूर्य बलदेव रथ तो ख्रीष्टीय अष्टादश शताब्दीर अष्टम नवम दशक मध्य कविसूर्य बलदेव रथ जन्मग्रहण करते ऊनविंश शतकर पंचम दशक भितरी से गतायु होते कहुची मानने मृत्यु होता से कथा आम जापर तो मानने निर्दिष्ट जन्म मसीहा आउ मृत्युर निर्दिष्ट मसीहा संपर्क में पंडित मानक भितरे जहाँ सब मत रही बहुत पार्थक्य देखा जाए जमीती कविसूर्य ग्रंथावली विज्ञ संपादक पंडित कुलमणि दास से कहिबा अनुसार बलदेव रथंकर माने काल जहाँ माने 1799 मसीहारु माने 1845 मसीहा भितरे बोली से काल निरूपण करथिबा पड़े गवेषक अन्यान्य अन्यान्य गवेषक अन्यान्य मत प्रकाश करछन्ति जो भली भाबरे सच्चिदानंद मिश्र तांकु 1789 मसीहारु 1840 मसीहार अंतर्गत करछन्ति कविसूर्य बलदेव रथ आधुनिक जुगरे बा इंग्रेज राजत्व काल रे प्राय 40 वर्ष काल से जीवित थिले तो एही इंग्रेज राजत्व समय रे मुख्यतः तांकर साहित्यिक साधना गुड़िक ही माने इंग्रेज राजत्व काल रे से लिखिछन्ति तेबे से जाहो कविसूर्य बलदेव रथ से माने तांकर जीवन विषय रे किछ कथा जानिबा तो तांकर पूर्व पुरुष बाणपुर माने जो मणिपुर ग्राम रही सेमाने जाए गंजाम अंचल ब्राह्मण कर्मानुष्ठान द्वारा से माने जीविका निर्वाह करुथिले तो से गंजाम बड़खेमुटी ठारे पंडित उज्जवल रथंक ओरसरु कविसूर्य बलदेव रथंक जन्म होता माँ थी गंजाम आठगड़ जड़े प्रसिद्ध तांत्रिक ना पंडित त्रिपुरारी ओत्ता से झील तो एभली वंश उच्च शिक्षित थिले तो पिता उज्जवल रथ से जड़े बहु शास्त्रदर्शी पंडित थिले संस्कृत पंडित थिले से संस्कृत रचना मध्ये लिखिथिले जेमती सज्जनानंद चंपू रामचंपू ए सबू रचना करी बड़खेमुंडी राजसभा रे से सभा पंडित रूप से स्थान पाइथिले आउ राजा तांकू कविराज ब्रह्मा ए उपाधि मध्ये प्रदान करथिले काहाकु कविसूर्य बलदेव रथंकर पिताकु तो पिता जो कवित्व पांडित्य निश्चित भाव कविसूर्य बलदेव रथ को पिलादिन माने बाल्यकाल अनुप्राणित करय तो किशोर से जितेबले होते से समय मानने किशोर बयस निजर माता हर से आठगड़े राजा मानने आठगड़े जो अजा घरे से रही अजा जी कि पंडित त्रिपुरारी ओत्ता से शिक्षा दीक्षा प्राप्त करते तो जोटा कहुए बेले बेले संकट सुजोगे परिणत हुए व्यर्थता सार्थकता परिणत हुए आ दुर्बलता अमोघ सामर्थ्य परिणत हुए तेणु जो दुख थी माता देहांत जो अजा घर को जैकि से रहा पड़ा सेटा ही गोटे बहुत बड़ सुजोग आनीदेला आठ अजा घरे रही जो शिक्षा दीक्षा प्राप्त प्राप्ति कले से अधिक माने कवि हबारे अधिक प्रेरणा जगे थिला तो पंडित ओत्तांकर जो तंत्र साधनार प्रभाव फल रे तांकर भितरे मध्य ज्ञानर जागृति घटीथिला पंडित विनायक मिश्र गोटे मत प्रकाश करछन्ती जे कविसूर्य बलदेव रथ तंत्र पूजारे मध्य निपुण थिले तो एभली भाव विषय आम विभिन्न कथा देखा पाऊचे आठगड़ निकटवर्ती जो तारिणी ठाकुराणी ठारे प्रचलित बामाचार तंत्र मंत्र से दीक्षित थिले माने से कहते माने पंडित विनायक मिश्र कही कथा देखा पाइबा तो एभली भाव संपर्क में विभिन्न कथा तो अच्छी विवाह कथा ये सब वर्तमान कहूनी जेहेतु ता प्रासंगिक नुह तेबे संपर्क में केतक जिनिष जानिबा निहाती दरकार कविसूर्य बलदेव रथ प्रथम क्षुद्र क्षुद्र कविता लिखि राजा रामचंद्र छोटरायंकर पृष्ठपोषकतार साहित्य साधनार सूत्रपात करथिले तो सी किए से कथा मुझे कहीदे तो कविसूर्य बलदेव रथंकर माने प्राय एमती 15 वर्ष बयस
ପୁରୀର ନିବାସୀ ରାମକୃଷ୍ଣଙ୍କର କନ୍ୟା ରାମକୃଷ୍ଣ ମିଶ୍ର ତାଙ୍କର ଝିଅଙ୍କୁ ସେ ବିବାହ କରିଥିଲେ, ରତ୍ନମଣି ଦେବୀଙ୍କୁ ସେ ବିବାହ କରିଥିଲେ। ତ ବାହାଘରର କେତେ ଦିନ ପରେ ତାଙ୍କର ପିତା ଉଜ୍ଜ୍ୱଳ ରଥଙ୍କର ପରଲୋକ ହୋଇଗଲା। ଆଉ ଜୀବିକା ଅର୍ଜନ କରିବା ପାଇଁ ସେ ସପରିବାର ବଡ଼ଖେମୁଣ୍ଡିକୁ ଯାଇକି ସେଇଠି ସେ ଭରଣ ପୋଷଣ ପାଇଁ ସେ ସେଇଠି ବାସ କରିବାରେ ଲାଗିଲେ। ତ ସେ ଯେଉଁ ବଡ଼ଖେମୁଣ୍ଡି ଗଲେ, ବଡ଼ଖେମୁଣ୍ଡିର ଜଳନ୍ଧରରେ ସେ ବସବାସ କରିବାକୁ ଲାଗିଲେ। ତ ଜଳନ୍ତର ଯେଉଁ ଜାଗାଟା, ଭୁଲେ ମୁଁ ଜଳନ୍ଧର କହିଦେଲି ବୋଧେ, ଜଳନ୍ତର ସେ ଜାଗାଟା। ତ ଜଳନ୍ତରରେ ସେ ବାସ କରିବାରେ ଲାଗିଲେ। ଆଉ ଜଳନ୍ତର ବର୍ତ୍ତମାନ ଆନ୍ଧ୍ରାରେ ଅଛି। ତ ସେ ଯେଉଁ ଜଳନ୍ତରରେ ରହିଲେ, ସେଠାରେ ସେ ସମୟର ମାନେ ତତ୍କାଳୀନ ରାଜା ସେ ହେଉଛନ୍ତି ରାମଚନ୍ଦ୍ର ଛୋଟରାୟ। ସେ ଜଣେ ଗୁଣଗ୍ରାହୀ ବ୍ୟକ୍ତି ଥିଲେ। ଆଉ ବଳଦେବଙ୍କର ସାହିତ୍ୟ ସର୍ଜନାର ଯେଉଁ ଶକ୍ତି ରହିଛି, ତାର ସନ୍ଧାନ ପାଇଁ ସେ ତାଙ୍କୁ କାବ୍ୟ କବିତା ରଚନା କରିବା ପାଇଁ ଉତ୍ସାହିତ କରିଥିଲେ। ତ କବି ସୂର୍ଯ୍ୟ ବଳଦେବ ରଥ ସେ କ'ଣ କଲେ, ପ୍ରଥମେ କ୍ଷୁଦ୍ର କ୍ଷୁଦ୍ର କବିତା ଲେଖି ରାଜା ରାମଚନ୍ଦ୍ର ଛୋଟରାୟଙ୍କୁ ସେ ମାନେ ତାଙ୍କର ପୃଷ୍ଠପୋଷକତାରେ ସେ ସାହିତ୍ୟ ସାଧନାର ସୂତ୍ରପାତ କଲେ। ସାଙ୍କେତିକ ଛନ୍ଦରେ ବହୁତ କବିତା ମଧ୍ୟ ସେ ରଚନା କରି ଜଳନ୍ତର ରାଜାଙ୍କର ନାଁରେ ସେ ଭଣିତା ବି କଲେ। ଏହି ସମୟରେ ରାଜା ଛୋଟରାୟଙ୍କ ପରାମର୍ଶ କ୍ରମେ ସେ ଭଞ୍ଜୀୟ ରୀତିରେ ଚନ୍ଦ୍ରକଳା ବୋଲି ଗୋଟେ କାବ୍ୟ ରଚନା କଲେ। ତ ସେ କାବ୍ୟ ମାନେ ତାଙ୍କର ଯିଏ ପାଳିତା କନ୍ୟା, ରାଜାଙ୍କର ପାଳିତା କନ୍ୟା, ଯିଏ ବହୁତ ସୁନ୍ଦର ରୂପସୀ ଗୋଟେ ପାଳିତା କନ୍ୟା, ତା ନାଁ ଚନ୍ଦ୍ରକଳା, ତାକୁ ଉପଲକ୍ଷ କରି ସେଟା ରଚିତ ହେଉଥିଲା। ତ କ'ଣ ହେଇଛି, 14ଟି ଛନ୍ଦ ରଚିତ ହେଇଛି, ତାପରେ କନ୍ୟାର ଅକାଳ ବିୟୋଗ ହେଇଗଲା ପରେ ସେ ଆଉ ସେଥିରେ ଲେଖିବାରେ ଅଧିକ ମନୋନିବେଶ କଲେନି। ତ ସେଇଟା ଅସମ୍ପୂର୍ଣ୍ଣ ହେଇକି ରହିଗଲା। ତ ସେ ବିଷୟରେ ଅଧିକ ଆଲୋଚନା କରିବା ମଧ୍ୟ ଅନାବଶ୍ୟକ। ତେବେ ଏତିକି ଜାଣିଥାଉ ଯେ ଏହି କାବ୍ୟଟି ରାମଚନ୍ଦ୍ର ଛୋଟରାୟଙ୍କ ନାଁରେ ଭଣିତା ହେଇଛି। ତ ଜଳନ୍ତରର ରାଜା ଯେ ଆମର ମହାରାଜ ଛୋଟରାୟ, ସେ କବିସୂର୍ଯ୍ୟ ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ଆକୁ ନେଇକି ବିଭିନ୍ନ ପ୍ରକାରର ମତ ହୁଏ, ତ କେଉଁ କେଉଁ ବହିରେ ଦେଖିବାକୁ ମିଳିପାରେ, କିନ୍ତୁ ଠିକ୍ ମତ ହେଉଛି ଯେଉଁଟା ପୁରାପୁରି ମାନେ ଠିକ୍ ମତ, ସେଇଟା ହେଉଛି ଆମର ଜଳନ୍ତରର ରାଜା ଛୋଟରାୟ ହିଁ କବିସୂର୍ଯ୍ୟ ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ଆଉ ତାଙ୍କୁ ରାଜ୍ୟର ଦେୱାନ ରୂପରେ ମଧ୍ୟ ସେ କାର୍ଯ୍ୟ ଦେଇଥିଲେ। ତ ଦେୱାନ ଭାବରେ କବିସୂର୍ଯ୍ୟ ବଳଦେବ ରଥ ନିଜର ପ୍ରଶାସନିକ ଦକ୍ଷତା ମଧ୍ୟ ଦେଖେଇଥିଲେ, ସୁଶାସନର ପ୍ରତିଷ୍ଠା କରିଥିଲେ। ବହୁତ କିଛି ହେଇଥିଲା, ସେ ସବୁ କହିବା ଏଠି ଅନାବଶ୍ୟକ, ତେଣୁ ସେ କଥା କହୁନି। ତେବେ ରାଜ୍ୟରେ କୃଷିର ଉନ୍ନତି ସେ କରାଇଥିଲେ। ରାଜା ଛୋଟରାୟଙ୍କର ସଭା ରେ ସେ ଅନେକ ମାନେ ବୃଦ୍ଧି ଅଣେଇଥିଲେ। ପୁଣି ତାଙ୍କର ସଭାପତିତ୍ୱରେ ଉତ୍କଳାଚାର ସଭା ଗୋଟିଏ ସ୍ଥାପନ କରିଥିଲେ। ଆଉ ମଞ୍ଜୁଷା ଆଉ ଜଳନ୍ତର ଭିତରେ ଥିବା ବିବାଦକୁ ସେ ସମାଧାନ କରିଦେଇଥିଲେ। ତ ଏତେ ପ୍ରକାର କାମ ସେ ସେଇଠି କରିଥିଲେ। ଆଉ ତାଙ୍କର ଯେଉଁ କବିସୂର୍ଯ୍ୟ ବଳଦେବ ରଥ ସେ ହେଲେ, ସେ କବିସୂର୍ଯ୍ୟ ଉପାଧିକୁ ଜଷ୍ଟିଫାଏଡ୍ କରିବା ପାଇଁ ମାନେ ତାକୁ ସମ୍ମାନ ଦେଇ ସେ ଅନେକ ସାହିତ୍ୟ ସାଧନ ମଧ୍ୟ ଏ ସମୟରେ କରିଥିଲେ। ଠିକ ଅଛି। ତ ଜଳନ୍ଧରରେ ପ୍ରାୟ 12 ବର୍ଷ ବିତେଇବା ପରେ କବିସୂର୍ଯ୍ୟ ବଳଦେବ ରଥ ଗଞ୍ଜାମର ଆଠଗଡ଼ ଜିଲ୍ଲାକୁ ଯାଇ, ଆଠଗଡ଼ ରାଜ୍ୟକୁ ଯାଇ, ଜିଲ୍ଲା ତ ନୁହଁ, ଆଠଗଡ଼ ରାଜ୍ୟକୁ ଯାଇ ସେଠାରେ ରାଜା ବାଲୁଙ୍କେଶ୍ୱର ହରିଚନ୍ଦନ ଜଗଦେବଙ୍କର ପୃଷ୍ଠପୋଷକତାରେ ସେ ସାହିତ୍ୟ ସାଧନା କଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ରାଜାଙ୍କ ନାଁ କ'ଣ, ରାଜା ବାଲୁଙ୍କେଶ୍ୱର ହରିଚନ୍ଦନ ଜଗଦେବ। ଆଉ ରାଜା ବାଲୁଙ୍କେଶ୍ୱର ହରିଚନ୍ଦନ ଜଗଦେବ ସେ କେଉଁଥିର ରାଜା ଥିଲେ, ନା ସେ ହେଉଛନ୍ତି ଆଠଗଡ଼ର ରାଜା। ଠିକ ଅଛି। ତ ଗଞ୍ଜାମର ଆଠଗଡ଼ ରାଜ୍ୟର ସେ ହେଉଛନ୍ତି ରାଜା, ତାଙ୍କ ନାଁ ହେଉଛି ରାଜା ବାଲୁଙ୍କେଶ୍ୱର ହରିଚନ୍ଦନ ଜଗଦେବ। ଆଠଗଡ଼ର ରାଜା ଆଉ ରାଜାଙ୍କ ନାଁ, ଏ ଦୁଇଟା ଯାକ ମୁଁ ଏତେ ଥର କାହିଁକି କହୁଛି ଘୋଷେଇବା ଭଳି, ସେ କଥା ତୁମେମାନେ ଆଗକୁ ଜାଣିବ। ତ ରାଜା ହରିଚନ୍ଦନ ଜଗଦେବ ସେ ଜଣେ ବୈଷ୍ଣବ ଥିଲେ, ତେଣୁ କବିସୂର୍ଯ୍ୟ ରାଧାକୃଷ୍ଣଙ୍କ ଲୀଳାକୁ ଭିତ୍ତି କରି ବହୁ ଚୌପଦୀ, ଆଉ ଯାହା ଆମର ଆଲୋଚନାର ବିଷୟବସ୍ତୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଇଠି ରଚନା କରି ରାଜାଙ୍କ ନାଁରେ ଭଣିତ କରିଥିଲେ। ତ ତୁମର ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହା ନାଁରେ ଭଣିତା ହେଇଛି, ନା ସେଇଟା ଆମର
ରାଜାଙ୍କ ନାଁରେ ଭଣିତା ହେଇଛି, ରାଜା ବାଲୁକେଶ୍ୱର ହରିଚନ୍ଦନ ଜଗଦେବଙ୍କ ନାଁରେ ଭଣିତା ହେଇଛି। ତ କେତେକ ବ୍ୟଙ୍ଗ କବିତା, ପୁଣି କେତେକ ଚଉତିଶା, ମନାସ ଗୀତ, ହାସ କଲ୍ଲୋଳ, ଏଭଳି ଅନେକ କିଛି ସେଇଠି ଲେଖିଥିଲେ। ତ ଆଠଗଡ଼ରେ ପ୍ରାୟ 10 ବର୍ଷ ରହଣି ଭିତରେ କବି ସୂର୍ଯ୍ୟ ବଳଦେବ ରଥ ମାନେ ପୁରୀ ଯାଇ ସେ ସମୟର ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ରାଜସଭାରେ ସେ ସ୍ୱୀକୃତି ମଧ୍ୟ ଲାଭ କରିଥିଲେ। ତ ମୁକୁନ୍ଦ ଦେବଙ୍କ ମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ପାଣ୍ଡିତ୍ୟ ଅଛି, କବି ପ୍ରତିଭା ଅଛି, ସେଥିରେ ମୁଗ୍ଧ ହେଇକି 1815 ମସିହାରେ ତାଙ୍କୁ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ ତାଙ୍କୁ ଭୂଷିତ କରିଥିଲେ। ତ 2ଟା ଉପାଧି ତାଙ୍କର ରହିଲା, କବି ସୂର୍ଯ୍ୟ ବଳଦେବ ରଥ ଆଉ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର। ଏଇ ଉପାଧି ତାଙ୍କୁ ଦ୍ୱିତୀୟ ମୁକୁନ୍ଦ ଦେବ ଦେଇଥିଲେ। ଆଉ ମାନେ ସେ କଥା ଆମେ ଗୋଟେ ସନନ୍ଦରୁ ଦେଖିବାକୁ ପାଇବା, ଯେଉଁ ସନନ୍ଦରେ ସିଏ କହୁଛନ୍ତି, ଶ୍ରୀ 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 ମୁକୁନ୍ଦ ଦେବ ଦେଶିଅଙ୍କ ବିଛା ମାସ 15 ଦିନ ସେ ପୁରୁଷୋତ୍ତମ ବଡ ଦେଉଳ ସମୟ ପରୀକ୍ଷାଙ୍କୁ ସମସ୍ତ କାର୍ଯ୍ୟମାନଙ୍କୁ ଏମିତି କରିକି ସେଟା ପୁରା ଗୋଟେ ସନନ୍ଦଟେ ଅଛି। ସେ ସନନ୍ଦରେ ଆମେ ସେ ଦିନ କାଳ ଦେଖିବାକୁ ପାଉଛେ ଯେ ମୁକୁନ୍ଦ ଦେବଙ୍କର 23 ଅଙ୍କ ବିଛା ମାସ 15 ଦିନ ଦିନ ତାଙ୍କୁ ଏହି ଉପାଧି ପ୍ରଦାନ କରାଯାଇଥିଲା। ତେବେ ସେ ଯାହା ହଉ, ତାଙ୍କୁ ତ ଉପାଧି ମିଳିଲା। ତ ଉପାଧି ମିଳିବା ପରେ କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ ଆହୁରି ଅନେକ କାର୍ଯ୍ୟ କରିଛନ୍ତି। ତେବେ ବସନ୍ତ ରୋଗରେ ତାଙ୍କର ମୃତ୍ୟୁ ହେଇଥିଲା, ଏ କଥା ମଧ୍ୟ ଆମେ ଜାଣିବାକୁ ପାଉଛେ, ଯେଉଁ କଥା ଆମେ କବି ସୂର୍ଯ୍ୟ ଗ୍ରନ୍ଥାବଳୀରେ ଦେଖିବାକୁ ପାଇବା ତାଙ୍କ ବିଷୟରେ ଅନେକ କିଛି।